ହାଇ ଫ୍ରେଣ୍ଡସ୍, ମିଷ୍ଟର ଆଣ୍ଡ ମିସେସ୍ ପରିଡ଼ା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୋଇ ଶାଗ ଚଡ଼ଚଡ଼ି ମୁଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ନିଶ୍ଚୟ ଏଇ ଶାଗ ଆପଣ ନିଜେ ଘରେ ବନାଉଥିବେ, କିନ୍ତୁ ମୋର ପ୍ରସେସ୍, ବନେଇବାର ପ୍ରସେସ୍ଟା ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣ ନିଜେ ବି କରନ୍ତୁ ଏଇଭଳିଆ ପ୍ରସେସ୍ରେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ପୋଇ ଶାଗକୁ ଏଭଳିଆ ମୁଁ ଛୋଟ ଛୋଟ କରି କାଟିନେଇଛି, ତା ସହିତ ବାଇଗଣ, ଆଳୁ ଏବଂ ଜହ୍ନି ଏସବୁକୁ ମୁଁ ସାଙ୍ଗରେ ନେଇଛି ଏବଂ ଭଲ ଭାବରେ କାଟିକି ଆକୁ ଧୋଇ ନେଇଛି, ସିଝେଇ ନେବା। Thank you.